দীর্ঘ 25 বর্ষ পরে আজি মু খোলা আকাশ তলে ঠিয়া ହେଇଛି। ହେଲେ ଖୋଲା ଆକାଶ ତଳର ଏ ଆଲୁଅକୁ ମୁଁ ଆଉ ସହିପାରୁନି। ଏ ଖରା, ଏ ତାତି, ଏ ଅସହାୟ ଯନ୍ତ୍ରଣା ছিন্ন ছিন্ন ক্লান্ত শরীরକୁ ନେଇ ମୋତେ ସ୍ୱାର୍ଥପର ଦୁନିଆରେ ବଞ୍ଚିବାକୁ ହବ କେବଳ ମୋ ପୁଅ ପାଇଁ, ଯାହାକୁ ଜନ୍ମ ଦେଇ ତା ମାଟା ହାଡ଼ ପାରିକି ଚାଲିଗଲା। ସେ କଥା ଭାବିଲା ବେଳକୁ ମୋ ପାଦ ତଳୁ ମାଟି ଘୁଞ୍ଚି ଘୁଞ୍ଚି ଯାଉଛି। ଏ ଦୁନିଆଟା ମୋତେ ଅନ୍ଧାର ଦେଖାଯାଉଛି। ଆରେ ଏ ଦୁନିଆ, ଏ ମଣିଷ ଏତେ ବଡ଼ ସ୍ୱାର୍ଥପର। ସାମାନ୍ୟ ଟିକେ ସ୍ୱାର୍ଥ ପାଇଁ ଏଇ ମଣିଷକୁ ମାରି ଦେବାକୁ ବି ପଛଉନି। ଏମିତି ଏକ କେସର ଶିକାର ହେଲି ମୁଁ। ମୋ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ସାଙ୍ଗକୁ পুলিশের সাইরে মেঘন্ধার রাতি বস্তিକୁ ধরি ମୁଁ ଦୌଡ଼ିଥାଏ। ସମାଜର ଲୋଲପ ରାଜନେତା ମାନଙ୍କୁ ଭୟ କରି ମୁଁ ଯାଇ ଗୋଟାଏ ପୋଲ ତଳେ ଆଶ୍ରୟ ନେଲି। ଆଉ ସେଇ ପୋଲ ତଳେ ମୋ ସ୍ତ୍ରୀ ମୋ ପୁଅଟାକୁ ଜନ୍ମ ଦେଲା। ଆଉ ସେ ମୋତେ ଜାବୁଡ଼ି ଧରି କହିଲା, ତମ ସହିତ ଦେଖିଥିବା ମୋର ସବୁ ସ୍ୱପ୍ନ ଗଲା। ତମେ କିନ୍ତୁ ପୂରା କରିବ ତମେ। ଏ ଶାନ୍ତି କିଛି ଭାବିବା ଆଗରୁ ପୁଲିସର ସାଇରେନ୍ ପାଖେଇ ଆସୁଥାଏ। ସେ ଛୁଆଟାକୁ ଧରି ସେଇ ମେଘନ୍ଧାର ରାତିରେ ମୁଁ ଧାଇଥାଏ। ଅନାଥ ଆଶ୍ରମରେ ପହଞ୍ଚି ସେ ବାବୁଙ୍କ ହାତକୁ ଛୁଆଟାକୁ ଟେକିଦେବା ପୂର୍ବରୁ ପୁଲିସର ସାଇରେନ୍ ସାଙ୍ଗକୁ ପିସ୍ତଲ ଗୁଳି ଗର୍ଜି ଉଠିଲା। ଆଉ ଶୁଭିଲା, ୟୁ ଆର୍ ଅଣ୍ଡର ଆରେଷ୍ଟ। ୟା ଭିତରେ 25 ବର୍ଷ ବିତିଗଲାଣି। ଏ ଶାନ୍ତି, ତୁମେ ସେଇ ଉପରେ ଥାଇ କେବଳ ଏତିକି ମନେ ପକେଇ ଦଉଥବ। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେଇଗଲେଣି। ଗୋଧୂଳି ବେଳା ସହିତ ସଞ୍ଜ ପରେ ନଈ ନେଇ ଆସୁଛି। ତମେ ଠିକ କହିଛ ଶାନ୍ତି। ମୋ ପୁଅକୁ ଫେରି ପାଇବି ସେଇ ଅନାଥାଶ୍ରମ ବାବୁଙ୍କ ପାଖରୁ। ହେଲେ ଶାନ୍ତି, ମୋ ଜୀବନର ସଞ୍ଜ ନଈ ରାତି ଆସିବା ପୂର୍ବରୁ ତମେ କେବଳ ଏତିକି ମନେ ପକେଇ ଦଉଥବ, ସଞ୍ଜ ଆସେ ନଈ ନଈର, ସଞ୍ଜ ଆସେ ନଈ ନଈ।